ଛତିଶଗଡ଼ରୁ ଆସିଛି ଏମିତି ଏକ ଘଟଣା ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଶିକ୍ଷକଙ୍କଠାରୁ ପ୍ରତିଶୋଧ ନେବାକୁ ରକ୍ତପରାୟଣ ଛାତ୍ରଛାତ୍ରୀ ବାଥରୁମରେ ବୋମା ଖଞ୍ଜି ଶିକ୍ଷକଙ୍କୁ ମାରିବାକୁ ଉଦ୍ୟମ କରିଥିବାର ଘଟଣା ସାମ୍ନାକୁ ଆସିଛି। ଘଟଣା ରାୟପୁରର ଏକ ଘରୋଇ ସ୍କୁଲର। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ତିନି ଜଣ ଛାତ୍ରୀ ଆଉ ଦୁଇ ଜଣ ଛାତ୍ର ଅନଲାଇନରୁ ବୋମା ବନାଇବାକୁ ସାମଗ୍ରୀ ମଗାଇଥିଲେ। ହାତରେ ବୋମା ତିଆରି କରିଥିଲେ। ପରେ ସ୍କୁଲର ଏକ ବାଥରୁମରେ ଏପରି ଖଞ୍ଜିଥିଲେ ଯେପରି ଫ୍ଲସ୍ ମାରିଲେ ଏହା ବିସ୍ଫୋରଣ କରିବ। ଯୋଜନା ମୁତାବକ ବୋମା ଖଞ୍ଜିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଶିକ୍ଷକଙ୍କ ବଦଳରେ ଯେତେବେଳେ ଅନ୍ୟ ଜଣେ ଛାତ୍ରୀ ସେଠାକୁ ଯାଇଥିଲେ ଆଉ ଫ୍ଲସ୍ ଦାବିବା ପରେ ଏହି ବିସ୍ଫୋରଣ ହୋଇଛି। ଛାତ୍ରୀ ଗୁରୁତର ଆହତ ହେବା ସହିତ ଅଳ୍ପକେ ବର୍ତ୍ତିଛନ୍ତି ଟାର୍ଗେଟରେ ଥିବା ଶିକ୍ଷକ। ନିକଟରେ ହୋମୱାର୍କ କରିନଥିବାରୁ ଏବଂ ଶ୍ରେଣୀରେ ଦୁଷ୍ଟାମି କରିଥିବାରୁ ଛାତ୍ରଛାତ୍ରୀଙ୍କୁ ଦଣ୍ଡିତ କରିଥିଲେ ଶିକ୍ଷକ ଏବଂ ଏହାପରେ ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରିଥିଲେ ଏହି ପାଞ୍ଚ ଜଣ ଛାତ୍ରଛାତ୍ରୀ। ଛତିଶଗଡ଼ର ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କେମିତି ସ୍କୁଲର ପାଠ କରିନଥିଲେ ଏବଂ ଦଣ୍ଡ ଦେଇଥିଲେ ଶିକ୍ଷକ, ଆଉ ଯେଉଁଥିରେ ରକ୍ତମୁଖା ହୋଇ ଉଠିଥିଲେ, ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ଛାତ୍ରଛାତ୍ରୀ। ଆଉ ପାଞ୍ଚ ଜଣ ଛାତ୍ରଛାତ୍ରୀ କେମିତି ଶିକ୍ଷକଙ୍କୁ ବୋମା ବିସ୍ଫୋରଣ ସାହାଯ୍ୟରେ ତାଙ୍କୁ ସେଠି ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ଶିକ୍ଷକଙ୍କ ବଦଳରେ ଅନ୍ୟ ଜଣେ ଛାତ୍ରୀ ଯେତେବେଳେ ବାଥରୁମକୁ ଯାଇଛନ୍ତି ଏବଂ ଫ୍ଲସ୍ ମାରିଛନ୍ତି, ସେହି ସମୟରେ ସେଠି ବିସ୍ଫୋରଣ ହୋଇଛି ଏବଂ ଶିକ୍ଷକଙ୍କ ବଦଳରେ ଛାତ୍ରୀ ଜଣ ଗୁରୁତର ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିକ୍ଷକ। ଏହି ଘଟଣା ବର୍ତ୍ତମାନ ସମୟରେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଛୋଟ ଛୋଟ ପିଲା କେମିତି ଅନଲାଇନରୁ ବୋମା ତିଆରି ଶିଖିଛନ୍ତି, ସାମଗ୍ରୀ ମଗେଇଛନ୍ତି, ବୋମା ତିଆରି କରିଛନ୍ତି, ତାକୁ ନେଇକି ବାଥରୁମରେ ଖଞ୍ଜିଛନ୍ତି। ଏ ସମସ୍ତ ଘଟଣା ମଧ୍ୟ ଯେ କେହି ବି ଶୁଣିବ ତାଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଛତିଶଗଡ଼ରୁ ଆସିଛି ଏମିତି ଏକ ଘଟଣା ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଶିକ୍ଷକଙ୍କଠାରୁ ପ୍ରତିଶୋଧ ନେବାକୁ ରକ୍ତପରାୟଣ ଛାତ୍ରଛାତ୍ରୀ ବାଥରୁମରେ ବୋମା ଖଞ୍ଜି ଶିକ୍ଷକଙ୍କୁ ମାରିବାକୁ ଉଦ୍ୟମ କରିଥିବାର ଘଟଣା ସାମ୍ନାକୁ ଆସିଛି। ଘଟଣା ରାୟପୁରର ଏକ ଘରୋଇ ସ୍କୁଲର। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ତିନି ଜଣ ଛାତ୍ରୀ ଆଉ ଦୁଇ ଜଣ ଛାତ୍ର ଅନଲାଇନରୁ ବୋମା ବନାଇବାକୁ ସାମଗ୍ରୀ ମଗାଇଥିଲେ। ହାତରେ ବୋମା ତିଆରି କରିଥିଲେ। ପରେ ସ୍କୁଲର ଏକ ବାଥରୁମରେ ଏପରି ଖଞ୍ଜିଥିଲେ ଯେପରି ଫ୍ଲସ୍ ମାରିଲେ ଏହା ବିସ୍ଫୋରଣ କରିବ। ଯୋଜନା ମୁତାବକ ବୋମା ଖଞ୍ଜିଥିଲେ ଛାତ୍ରଛାତ୍ରୀ। କିନ୍ତୁ ଶିକ୍ଷକଙ୍କ ବଦଳରେ ଯେତେବେଳେ ଅନ୍ୟ ଜଣେ ଛାତ୍ରୀ ସେଠାକୁ ଯାଇଥିଲେ ଆଉ ଫ୍ଲସ୍ ଦାବିବା ପରେ ଏହି ବିସ୍ଫୋରଣ ହୋଇଛି। ଛାତ୍ରୀ ଗୁରୁତର ଆହତ ହେବା ସହିତ ଅଳ୍ପକେ ବର୍ତ୍ତିଛନ୍ତି ଟାର୍ଗେଟରେ ଥିବା ଶିକ୍ଷକ। ନିକଟରେ ହୋମୱାର୍କ କରିନଥିବାରୁ ଏବଂ ଶ୍ରେଣୀରେ ଦୁଷ୍ଟାମି କରିଥିବାରୁ ଛାତ୍ରଛାତ୍ରୀଙ୍କୁ ଦଣ୍ଡିତ କରିଥିଲେ ଶିକ୍ଷକ ଏବଂ ଏହାପରେ ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରିଥିଲେ ଏହି ପାଞ୍ଚ ଜଣ ଛାତ୍ରଛାତ୍ରୀ। ଛତିଶଗଡ଼ର ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ କେମିତି ସ୍କୁଲର ପାଠ କରିନଥିଲେ ଏବଂ ଦଣ୍ଡ ଦେଇଥିଲେ ଶିକ୍ଷକ, ଆଉ ଯେଉଁଥିରେ ରକ୍ତମୁଖା ହୋଇ ଉଠିଥିଲେ, ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି ଛାତ୍ରଛାତ୍ରୀ। ଆଉ ପାଞ୍ଚ ଜଣ ଛାତ୍ରଛାତ୍ରୀ କେମିତି ଶିକ୍ଷକଙ୍କୁ ବୋମା ବିସ୍ଫୋରଣ ସାହାଯ୍ୟରେ ତାଙ୍କୁ ସେଠି ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ଶିକ୍ଷକଙ୍କ ବଦଳରେ ଅନ୍ୟ ଜଣେ ଛାତ୍ରୀ ଯେତେବେଳେ ବାଥରୁମକୁ ଯାଇଛନ୍ତି ଏବଂ ଫ୍ଲସ୍ ମାରିଛନ୍ତି, ସେହି ସମୟରେ ସେଠି ବିସ୍ଫୋରଣ ହୋଇଛି ଏବଂ ଶିକ୍ଷକଙ୍କ ବଦଳରେ ଛାତ୍ରୀ ଜଣ ଗୁରୁତର ଆହତ ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିକ୍ଷକ। ଏହି ଘଟଣା ବର୍ତ୍ତମାନ ସମୟରେ ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଛୋଟ ଛୋଟ ପିଲା କେମିତି ଅନଲାଇନରୁ ବୋମା ତିଆରି ଶିଖିଛନ୍ତି, ସାମଗ୍ରୀ ମଗେଇଛନ୍ତି, ବୋମା ତିଆରି କରିଛନ୍ତି, ତାକୁ ନେଇକି ବାଥରୁମରେ ଖଞ୍ଜିଛନ୍ତି। ଏ ସମସ୍ତ ଘଟଣା ମଧ୍ୟ ଯେ କେହି ବି ଶୁଣିବ ତାଙ୍କୁ ଆଶ୍ଚର୍ଯ୍ୟ କରିଦେବ।